जय जगन्नाथ। मु आपणकर प्रिय अनु भाई आज आपण मन पुणी आ गोटे गप से पुरातन पृष्ठार नहीं आसुची। गपर ना है सुवर्ण सेव। सुवर्ण सेव अथल समुद्र को ताहारी भितर गोटे सुंदर द्वीप अच्छे। चारिपटे बहुत गुड़े पानी, चारिपटे समुद्र हाहाकार, तार भितर गोटे द्वीप। द्वीप भितर सुंदर सुंदर गछ, फूल फल रे भरिपूर्ण, सुंदर सुंदर पक्षी, सुंदर सुंदर पशु, समस्त सभार अत्यंत रमणीय द्वीपटी। से द्वीपर शेष मुंडरे रोते जड़े कृषक। परिवार कहले केवल 3 जन। से कृषक जनक स्त्री एवं गोटे झील। से झील को 12 वर्ष जो है गोटे मात्र झील, बहुत अलिअली भाव झील। सी कौन कले साई पड़िशा समस्त को डाकी भोजी भात करी पिठापଣା करी समस्त को देले। सब पिठापଣା खिया सरला, सब सरला। तापर झील बारीपड़ जंगल को टिके खेलिया गला। ठीक सेतिकी बेले जड़े महिला गोटे पूरा धवल धला फरफर गाईटी नहीं आसी पहुंचले। सी चाह देखला जे किए जड़े अचिना लोक से केवे देखी ना। आज सी आसछन्ती गोटे गाई नहीं कौन आसले मो पाखे आसले। माँ तुम किए पचारा? सी कहला मारे तो 12 वर्ष तले मु देखी ते मोर झील भाव ग्रहण करी ते मंत्र पाणी करी आशीर्वाद करी ते जाइली। आज ठीक 12 वर्ष पर पुणी आउे ते देखा कर आसली। ये जो गाईटी आनी या ते देवी, तू ताकू यत्न भाव रखिबू। से कही से जो सुना और रूपारे गुंथा दौड़ी गाई बेकर लगी से दौड़ीटी को धरदेले झीलटी हाथ। झीलटी से आसला चली चली घरे आसी सब कथा कहला। घरे से गाईटी को सुंदर भाव सेवा शुश्रूषा कर रखिले। एमती किछि दिन पर सते जेमती से गाईटा आसला पर घर भाग्य बदली गला। माने जेमती भगवान प्रदत्त भगवान पठे गोटे गाई से थिला। से गाई आसला पर रोजगार मध्य बढ़िला। समस्त समाने हस खुशी संसार अति सुंदर भाव चलता। हेले भगवान तो सब बेले सुख देखी देखती बेले बेले मनुष्य को परीक्षा करने दुख दे दियंती। एमती गोटे हठात एक दुख से झील जीवन को माड़ी आसला। जहा जे कौन है हठात दिने वर्षा से माने से जो कृषक ता स्त्री दुहे जाइथिले चाष करने आसला बेलू बाटे गोटे छोट ब्रिज थिला। से ब्रिज रे पाद पकेला पर ब्रिज टी भासी गला। से माने सेठी मरी गले। तो या 17 वर्ष दुख माड़ी आसला। एका केमती चलिबो एते हस खुशी चलुवा संसार रे हठात केमती एका एका निजर जीवन ना को से बुआईब यही चिंतार से बसी था। साई पड़िशा से टाहीटा पूरा करने आरंभ करदे। जानी जड़े यदि भल रोथो हठात जो विपद आसे समस्ते नुहति किंतु किछि लोक जोटा कि आजिकल मैक्सिमम कले चलो से माने चाहती केमती से दुख पाऊ दुख पाऊ। तो से हिसाब से कले तो जो गाईटा रखीचु गाईटा कहीं रखीचु बिकी दे
ଯେ ହୁଏତ ସେ କିଛି ପଇସା ପାଇଲେ ତୁ ସେଥିରେ ଚଳିଯିବୁ କିଛି ଦିନ। ତାକୁ ବହୁତ ବାଧିଲା କଥାଟି, ଯେମିତି କଟା ଘାରେ ଚୂନ ଦେଲେ ଯେମିତି ବାଧେ ସେଭଳି ଭାବରେ ବାଧିଲା। ତ ସିଏ ମନ ଦୁଃଖରେ ସେ ଗାଈ ପାଖକୁ ଯାଇକି କାନ୍ଦିବାକୁ ଲାଗିଲା। ଗାଈ କହିଲା, ଆରେ ମା ତୁ କାନ୍ଦେନି, ତୋ କାନ୍ଦ ଦେଖିକି ମୁଁ ସମ୍ଭାଳି ପାରୁନି, ଗୋଟେ କାମ କରେ, ଚାଲେ ଆମେ ତୋର ମୋର ମିଶିକି ଏ ଦୌଡ଼ଟା କଲେ, ମୋ ପିଠି ଉପରେ ବସେ, ଚାଲ ଆମେ ବାହାରେ ପଳେଇବା, ଜଙ୍ଗଲ ଭିତରକୁ ବାହାରେ ଅଲଗା ଗୋଟେ ଜାଗାରେ ରହିବା। ସିଏ ବି ତା କଥା ଅନୁସାରେ ରାଜି ହେଇଗଲା। ଆଉ ବାହାରି ପଡ଼ିଲେ ଦି ଜଣ ଯାକ ଜଙ୍ଗଲ ଅଭିମୁଖେ। ଧୀରେ ଧୀରେ ଯାଉଛନ୍ତି ଗୋଟେ ସୁନ୍ଦର ଜଙ୍ଗଲ ଦେଖାଗଲା। ଜଙ୍ଗଲରେ ଚାରିପଟେ ସୁନା ରୂପାର ସବୁ ଫଳିଛି, ଫଳମୂଳ ଗଛ ସବୁ ସୁନେଲି ଦେଖାଯାଉଛି, ସୁନାରେ ଗଛ। ଏ ଆଶ୍ଚର୍ଯ୍ୟ ଲାଗିଲା। ହେଲେ ତାକୁ ଗାଈ ମନା କଲା, କହିଲା ମା ତୁ ସେ ଗଛ ଗୁଡ଼ାକ ଜମା ଛୁଇଁବୁନୁ କି ତା ପତ୍ର କି ଛିଣ୍ଡେଇବୁ। ଇଏ ମାନି ଚାଲିଲା, କହିଲା ଠିକ୍ ଅଛି ମା, ଆପଣଙ୍କ କଥାରେ ସମର୍ଥନ ଦଉଛି, ଆଉ ସେ ଗଛ ଲାଗିବେନି। ଏମିତି କ'ଣ କରିବା, ବିଧିର ବିଧାନ, ତାକୁ ତ କିଏ ଟାଳି ପାରିବନି। ସେ ଭିତରେ କ'ଣ ହେଇଛି, ଆଗକୁ ଯାଉଛନ୍ତି। ଏଇ ସମୟରେ ସେ ତ ବସିଛି ଗାଈ ପିଠିରେ ମୁଣ୍ଡରେ ଗୋଟେ କଣ୍ଟା ଗଛ ଲାଗିଗଲା। ସମ୍ଭାଳି ପାରିଲାନି। ମଣିଷ ମାତ୍ରେ ମଣିଷ ତ ପଶୁ। ଗାଈ ତାକୁ ତାଗିଦ କରିଛି, କହିଲା ଦେଖ ମା ତୁ ଯଦି ଆମେ ଜଷ୍ଟ ଏଇ ଜଙ୍ଗଲଟା ଆରପଟକୁ ପଳେଇ ଯିବା, ଆମର କିଛି ଅସୁବିଧା ହବନି, ଆମେ ବହୁତ ସୁନ୍ଦର ରହିବା, ବହୁତ ଭଲ ରହିବା। କିନ୍ତୁ ଗୋଟେ ସର୍ତ୍ତ, ଏଇ ଯୋଉ ପତ୍ର ଯାକ ଅଛି ତୁ ଗୋଟେ ବି ଛିଣ୍ଡେଇବୁନି, ପତ୍ର କି ଫୁଲ କି ଫଳ ବି ଛିଣ୍ଡେଇବୁନି। ଯଦି ଛିଣ୍ଡେଇବୁ ଆମ ଭିତରୁ କେହି ଜଣେ ମରିବାକୁ ପଡ଼ିବ। ମାନିଥିଲା, କିନ୍ତୁ କ'ଣ କରିବ, କଣ୍ଟା ଯେତେବେଳେ ଲାଗିଯାଇଛି, କଣ୍ଟା ତ ଛଡ଼େଇବାକୁ ପଡ଼ିବ। ଛଡ଼ିଲା ଭିତରେ ପତ୍ର ଟିକେ ଛିଣ୍ଡିଗଲା। ହଠାତ୍ ଗୋଟେ ସୁର କହିଲା, ଆରେ ମୋ ଜଙ୍ଗଲ ଭିତରେ ତମେ ସବୁ କିଏ? ନା ସିଏ କହିଲା, ଆମେ ଏମିତି ସବୁ ଜିନିଷ କହିଲା ଯେ ସବୁ ଅସୁବିଧା, ଆମେ ଯାହାଫଳରେ ଆଜି ବର୍ତ୍ତମାନ ପ୍ରବାସୀ ହେଇକି ଅଲଗା ଗୋଟେ ଜାଗାକୁ ଯାଉଛୁ, କିଛି ନହେଲେ କିଛି ଦିନ ଭଲରେ ବଞ୍ଚିବୁ ବୋଲି। କିନ୍ତୁ ରାକ୍ଷସ କହିଲା, ନାଇଁ ତମ ଭିତରୁ ଯାହା କହିଲେ ସିଲେକ୍ଟ କର, କିଏ ମରିବ, ଯାହା କହିଲେ ଜଣକୁ ମାରିବାକୁ ପଡ଼ିବ ମୋତେ। ତ ଗାଈ କହିଲା, ମା ତୁ ଓହ୍ଲେଇ ପଡ଼େ, ତତେ ବଞ୍ଚିବାର ଅଛି, ତ ତୁ ଗୋଟେ କାମ କରେ, ଓହ୍ଲା। ଆଉ ଝିଅଟି ଓହ୍ଲେଇ ଗଲା ପରେ ଗାଈ କ'ଣ କଲା, ବେକଟି ଦେଖେଇଲା। ଆଉ ସେ ରାକ୍ଷସ ସେଇଠି ମଧ୍ୟ ସତ ତା ବେକକୁ କାଟିଦେଲା। ଗାଈଟି ଚିତ୍କାର କରିକି ପ୍ରାଣ ବାୟୁ ତାର ଚାଲିଗଲା। ହେଲେ କିଛି କହିଲା ତା ପୂର୍ବରୁ ଯେ ମା ଏଇ ଯୋଉ ଆଗରେ ଗୋଟେ ଦେଖୁଛୁ ସେଓ ଗଛ, ସେ ସେଓ ଗଛ ମୂଳେ ମତେ ପୋତି ଦେବୁ। ସେ ସେଇଠି ତାକୁ ପୋତି ଦେଲା। ପୋତିକି ଆଉ କୁହ ସମ୍ଭାଳି ପାରିଲାନି। ତାପରେ ସେଇଠି ସେ କାନ୍ଦି ଗଡ଼ିଲା। ଏମିତି କିଛି ସମୟ ଗଲା ପରେ ହଠାତ୍ ସେଇ ଗଛରେ ଯୋଉ ଆପୁଲ ଯାକ ସବୁ ଥିଲା, ସେ ଯାକ ସବୁ ସୁନା ଆପୁଲ ପଲଟିଗଲେ। ଗଛର ପତ୍ର ସବୁ ରୂପା ସୁନାରେ ପରିପୂର୍ଣ୍ଣ ହେଇଗଲା। ହେଲେ ଇଏ ତ ବାବା କାନ୍ଦୁଛି, ମନ ଦୁଃଖ ଯେ ଲାଷ୍ଟ ସମ୍ପତ୍ତି ଥିଲା, ଲାଷ୍ଟ ବନ୍ଧୁ ଥିଲା, ଶେଷ ବନ୍ଧୁ, ସିଏ ବି ଚାଲିଗଲା। ଆଉ ସେ କ'ଣ କରିବ? ସେତେବେଳକୁ କ'ଣ ହେଇଛି, ଜଙ୍ଗଲକୁ ରାଜକୁମାର ଘୋଡ଼ାରେ ଚଢ଼ି ଟପ୍ ଟପ୍ ସାଉଣ୍ଡରେ ଆସି ପହଞ୍ଚିଲେ। ଦେଖିଲେ କ'ଣ ଗୋଟେ ଚକଚକ କରୁଛି। ସେ ଗୋଟେ ଅସମ୍ଭବ ଜିନିଷ ଦେଖିଲେ ଯେ ଏମିତି କ'ଣ ଗୋଟେ ଚକଚକ କରୁଛି, ସୁନା ଭଳିଆ ଚକଚକ କରୁଛି, ଗୋଟେ ଏମିତି ଗଦା ହେଇଛି। ତ କ'ଣ, ଆଉ ସେଇ ଭିତରେ ହଁ ଆଉ ଗୋଟେ ଜିନିଷ ରହିଯାଇଛି, ସେ ତ ଗଛ ପରିବର୍ତ୍ତନ ହେଇଯାଇଛି, ପ୍ଲସ୍ ତାର ବେଶଭୂଷା ମଧ୍ୟ ପରିବର୍ତ୍ତନ ହେଇଛି। ମଖମଲି ଯୋଉ ଡ୍ରେସ୍ ପିନ୍ଧିଥିଲା, ସେଟା ମଖମଲି ଶାଢ଼ୀରେ ପରିପୂର୍ଣ୍ଣ ହେଇଯାଇଛି।
ସେଭଳି ମାନେ ଅତି ସୁନ୍ଦର ହେଇଯାଇଛି। ତ ସେଠୁ ସେ ଝିଅଟି କହିଲା, ରାଜା ପଚାରିଲା କିଏ ସେଠି, କ'ଣ ସେଇଟା? ସେ କହିଲା ଏଇଟା ପୁଅ। କ'ଣ ପୁଅ? ତାପରେ ରାଜା ପୁଅକୁ ସବୁ ଜିନିଷ କହିଲା ପରେ ରାଜା ପୁଅର ହୃଦୟ ତରଳିଗଲା। ସିଏ ତାଙ୍କୁ ସେ ଘୋଡ଼ାରେ ବସେଇ ନେଇକି ଗଲା। ଆଉ ନେଲା ବେଳେ ସେଇ ଯେଉଁ ସୁନାର ସେଓ ଫଳିଥିଲା ସେ ଗଛରେ, ସେଇଥିରୁ 2ଟି ତୋଳିକି ନେଲେ, ସିଏ ଗୋଟେ ଇଏ ଗୋଟେ ନେଇକି ଚାଲିଲେ। ଆଉ ତାଙ୍କୁ ସେଠି ରାଜକୁମାରୀ ରାଜଜେମା କରି ରଖିଲେ, ମାନେ ତାଙ୍କ ସ୍ତ୍ରୀ ରଖିଲେ। ଦେଖନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବହୁତ ଖୁସିରେ ରହିଲେ, ଭଲରେ ଚଳିଲେ। କିନ୍ତୁ ଏ ଥିଲା ଗପର ଥେମ୍, ଯେ ସୁବର୍ଣ୍ଣ ସେଓ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇଏ ହେଲା ଏମ୍ବି କ୍ରିଏସନ୍, ମୋ ଚ୍ୟାନେଲ ଏମ୍ବି କ୍ରିଏସନ୍ର ଅନୁ ଭାଇର ଗପ ମୁନି। କେମିତି ଲାଗିଲା ଆଜିର ଗପ ସୁବର୍ଣ୍ଣ ସେଓ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଆଉ ସେୟାର ତା ସହିତ ସବସ୍କ୍ରାଇବ୍ ବି କରିବେ। ରହୁଛି, ପୁଣି ଆଉ ଗୋଟେ ଦିନ ଦେଖା ହେବ ନୂଆ ଗପ ନୂଆ ଅଧ୍ୟାୟରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।